ବାଂଲାଦେଶ ଦେଲା ଚୀନକୁ ବଡ଼ ଝଟକା। ଏବେ ଚୀନର କଣ୍ଟ୍ରାକ୍ଟରଙ୍କୁ ବାଂଲାଦେଶରେ ଦିଆଯିବ ନାହିଁ କଣ୍ଟ୍ରାକ୍ଟ। ବାଂଲାଦେଶର ସଡ଼କ ପରିବହନ ମନ୍ତ୍ରୀ କଲେ ଘୋଷଣା। ଚୀନ ଉପରେ ବାରମ୍ବାର ଛୋଟ ଛୋଟ ଓ ଗରିବ ଦେଶମାନଙ୍କୁ ଋଣ ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ଥିତିକୁ ଖରାପ କରିବାର ଅଭିଯୋଗ ଆସିଥାଏ। ଚୀନର ଏହି ଋଣ ଜାଲନୀତିର ଏସିଆ ଆଫ୍ରିକାର ଅନେକ ଦେଶ ଶିକାର ହୋଇସାରିଛନ୍ତି। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଚୀନର ଏହି ନୀତିର ସବୁଠୁ ବଡ଼ ଉଦାହରଣ। ଶ୍ରୀଲଙ୍କାରେ ଯେଉଁ ଦୟନୀୟ ଆର୍ଥିକ ସ୍ଥିତି ରହିଛି ତାର ଏକ ପ୍ରମୁଖ କାରଣ ହେଉଛି ଚୀନ। ଚୀନ କେବଳ ଏହି ଦେଶମାନଙ୍କୁ ଋଣ ପ୍ରଦାନ କରିନଥାଏ, ବରଂ ଉକ୍ତ ଦେଶମାନଙ୍କରେ ଉକ୍ତ ପ୍ରକଳ୍ପଗୁଡ଼ିକର ଠିକା କାମ ମଧ୍ୟ ନିଜ ଦେଶର କମ୍ପାନୀମାନଙ୍କୁ ପ୍ରଦାନ କରିବାକୁ ଉକ୍ତ ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରିଥାଏ। କେବଳ ସେତିକି ନୁହେଁ, ସେ ଏହି କାମରେ ଶ୍ରମିକ ମଧ୍ୟ ଚୀନରୁ ହିଁ ଆଣିଥାଏ। ଏଭଳି କରି ସେ ତାର ସମସ୍ତ ଆର୍ଥିକ ଲାଭ ଉଠାଇଥାଏ। ତେବେ ବାଂଲାଦେଶ ସରକାର ଚୀନକୁ ପ୍ରଥମ ଥର ପାଇଁ ଝଟକା ଦେଇଥିବା ଜଣାପଡ଼ିଛି। ବାଂଲାଦେଶର ସଡ଼କ ପରିବହନ ମନ୍ତ୍ରୀ ଓବେଦୁଲ୍ଲା କାଦର କହିଛନ୍ତି ଯେ ତାଙ୍କ ଦେଶରେ ଚାଲିଥିବା ବସ୍ ର୍ୟାପିଡ୍ ଟ୍ରାନ୍ଜିଟ୍ ଲାଇନ୍ 3ର କାମ କରୁଥିବା ଚୀନର କମ୍ପାନୀ ଚାଇନା ଗେଜାଓବା ଗ୍ରୁପ୍ ଅଫ୍ କମ୍ପାନୀ ଲିମିଟେଡ୍କୁ ଏବେ କୌଣସି ନୂଆ ପ୍ରକଳ୍ପ କାମ ଦିଆଯିବ ନାହିଁ। ଏହି ପ୍ରକଳ୍ପରେ ହୋଇଥିବା ଏକ ଦୁର୍ଘଟଣା ପାଇଁ ଚୀନର ଏହି କମ୍ପାନୀ ଦାୟୀ ବୋଲି କୁହାଯାଉଛି। ବାଂଲାଦେଶରୁ ପ୍ରକାଶ ପାଉଥିବା ଦୈନିକ ସମ୍ବାଦପତ୍ର ଡେଲି ଷ୍ଟାର୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ପ୍ରକଳ୍ପରେ ଦୁର୍ଘଟଣା ପାଇଁ ଚୀନର କମ୍ପାନୀ ଦାୟୀ ହୋଇଥିବା ସତ୍ତ୍ୱେ ସମୟ ଓ ସମ୍ବଳ ବଞ୍ଚାଇବାକୁ ଏହି ପ୍ରକଳ୍ପ ପୂରା କରିବାକୁ ତାଙ୍କୁ ଅନୁମତି ଦିଆଯାଇଛି। ହେଲେ ଭବିଷ୍ୟତରେ କୌଣସି ପ୍ରକାର କଣ୍ଟ୍ରାକ୍ଟ ଏବଂ ଆଉ ଚୀନର କୌଣସି କମ୍ପାନୀକୁ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଉଲ୍ଲେଖନୀୟ ଯେ ଗତ ଅଗଷ୍ଟ ମାସରେ ବାଂଲାଦେଶର ଅର୍ଥମନ୍ତ୍ରୀ ମୁସ୍ତାଫା କମାଲଙ୍କ ଏକ ବକ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଶେଖ୍ ହସିନାଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ମୁସ୍ତାଫା କମାଲ କହିଥିଲେ ଯେ ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ବା BRI ଭଲ, ହେଲେ ଏହା ଜରିଆରେ ଚୀନ ଗରିବ ଦେଶମାନଙ୍କୁ ଯେଉଁ ଋଣ ପ୍ରଦାନ କରୁଛି ତାହା ଛୋଟ ଓ ବିକାଶଶୀଳ ଦେଶମାନଙ୍କୁ ଧ୍ୱଂସ କରିଦେଇପାରେ। ପ୍ରଥମ ଥର ପାଇଁ କୌଣସି ଦେଶର ଅର୍ଥମନ୍ତ୍ରୀ ଚୀନ ବିରୁଦ୍ଧରେ ଓ ଚୀନର ଋଣ ଜାଲ ବିରୁଦ୍ଧରେ ଏତେ ସରଳ ଓ ସ୍ପଷ୍ଟ ଭାଷାରେ ଗରିବ ଦେଶମାନଙ୍କୁ ଚେତାବନୀ ଦେଇଥିଲେ। ଏହାଦ୍ୱାରା ଗରିବ ଦେଶମାନେ ଚୀନର ଜାଲରେ ଫସିବା ପୂର୍ବରୁ 10 ଥର ଭାବିବେ ବୋଲି ମନେ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।